ପୋଲିସର ଅପରେସନ ସାଇଲେଣ୍ଟ ଭାଇପର ସଫଳ। ବହୁତ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। 22 ବର୍ଷ ପରେ ବିପନ ବିଶ୍ୱାଳକୁ ଗିରଫ କଲା ପୋଲିସ। 1979 ବହୁତ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିପନ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ ପୋଲିସ। ମୁମ୍ବାଇର ଲୋନାବାଲାରେ ନାଁ ବଦଳାଇ ଲୁଚି ରହିଥିଲା ବିପନ। ମୁମ୍ବାଇ ପୋଲିସ ସହଯୋଗରେ ଗିରଫ କରିଛି ଓଡ଼ିଶା ପୋଲିସ। ବିପନକୁ ସାକ୍ଷୀମାନେ ଚିହ୍ନଟ କରିଛନ୍ତି, ଏବେ ସିବିଆଇ ତଦନ୍ତ କରିବ। ଏଥିପାଇଁ ସିବିଆଇ ଟିମ୍ କଟକରେ ପହଞ୍ଚିଛନ୍ତି। ବିପନ ପାଇଁ ଅର୍ଥରାଶି ମଧ୍ୟ ଘୋଷଣା ହୋଇଥିଲା। 1999 ମସିହା ଜାନୁଆରୀ 9 ତାରିଖ ରାତିରେ ବାରଙ୍ଗ ଥାନା ଅଞ୍ଚଳରେ ଏକ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ପୀଡ଼ିତା ଗୋଟିଏ ଆମ୍ବାସାଡ଼ର କାର୍ରେ ତାଙ୍କର ଜଣେ ବନ୍ଧୁଙ୍କ ସହ ବାରଙ୍ଗର ଗୋଟିଏ ଢାବାରେ ଚାହା ପିଉଥିଲେ। ତାଙ୍କୁ ସେଠାରେ ତିନି ଜଣ ଅଜଣା ଦୁର୍ବୃତ୍ତ ଦେଖିଥିଲେ। ଯେତେବେଳେ ପୀଡ଼ିତା କାର୍ରେ ଭୁବନେଶ୍ୱର ଫେରିଥିଲେ, ତାଙ୍କ କାର୍କୁ ଏମାନେ ଅଟକାଇଥିଲେ ଓ କାର୍କୁ ହରଣଚାଳ କରି ନେଇଯାଇଥିଲେ। ତାଙ୍କ ଭିତରୁ ଜଣେ କାର୍ ଚଲେଇଥିଲା, ସେମାନଙ୍କ ମଧ୍ୟରୁ ଜଣେ ଯେଉଁ ସ୍କୁଟର ସେମାନେ ବ୍ୟବହାର କରୁଥିଲେ ସେଥିରେ କାର୍ ଡ୍ରାଇଭରକୁ ନେଇକି ଯାଇଥିଲା। ବେଲଗାଛିଆ ମହଲା ପାଖରେ ଶୂନଶାନ ଜାଗା ଦେଖିକରି ସେମାନେ ଗଣଦୁଷ୍କର୍ମ କରିଥିଲେ। ପରେ ସେମାନଙ୍କ ମଧ୍ୟରୁ ଜଣେ ଭାଲୁକା ଜଙ୍ଗଲକୁ ନେଇ ମଧ୍ୟ ଦୁଷ୍କର୍ମ କରିଥିଲା। ପ୍ରାୟ 3-4 ଘଣ୍ଟା ଧରି ଅପରାଧୀମାନେ ଏ ଜଘନ୍ୟ କାଣ୍ଡ ଘଟେଇଥିଲେ। ଅଭିଯୁକ୍ତ ବିପନ ବିଶ୍ୱାଳକୁ ଧରିବାକୁ 3 ମାସ ପୂର୍ବରୁ ଜାଲ ବିଛାଇଥିଲା କମିଶନରେଟ ପୋଲିସ। ଏଥିପାଇଁ ଆରମ୍ଭ କରିଥିଲା ଅପରେସନ ସାଇଲେଣ୍ଟ ଭାଇପର। ଏହି ଅଭିଯାନର ନେତୃତ୍ୱ ନେଇଥିଲେ କଟକ ଡିସିପି ପ୍ରତୀକ ସିଂ, ଆଉ ସେଥିରେ ତାଙ୍କୁ ସହଯୋଗ କରିଥିଲେ ସ୍ପେଶାଲ ସ୍କ୍ୱାଡ ଅଫିସର ଅଜୟ ଦାସ, ବାଦାମବାଡ଼ି ଥାନା ବାରଙ୍ଗ ଥାନା ଅଧିକାରୀ। ବିପନର ସହଯୋଗୀମାନେ ବିପନକୁ ବିକେ ନାଁରେ ଡାକୁଥିଲେ, ଯାହାର ଫୁଲ୍ ଫର୍ମ ଥିଲା ବାରଙ୍ଗ କିଂ। ବିପନ ତ୍ରିଶୁଳିଆରେ ଆସି କିଛି ଦିନ ପାଇଁ ରହିଥିଲା। ବିପନ ପୁଅମାନେ ତାଠାରୁ କେମିତି ପଇସା ପାଉଛନ୍ତି ତାର ଖୋଲତାଡ଼ ପରେ ଜଣାପଡ଼ିଲା ନାଁ ବଦଳାଇ ଆମ୍ବି ଭ୍ୟାଲିରେ ରହୁଥିଲା ବିପନ, ଯେଉଁଠି ତାର ନାଁ ଥିଲା ଜଳନ୍ଧର ସ୍ୱାଇଁ, ଆଉ ସେଠାରେ ସେ ପାଣି ମିସ୍ତ୍ରୀ ଭାବେ ଆତ୍ମଗୋପନ କରି ନକଲି ନାଁ ରଖିଥିଲା। ଭୋଟର ପରିଚୟ ପତ୍ର, ଆଧାର କାର୍ଡ ସମେତ ବ୍ୟାଙ୍କ ପାସବୁକ୍ ବି ଜଳନ୍ଧର ନାଁରେ ଥିଲା। ତେବେ ବିପନ ତ୍ରିଶୁଳିଆ ଆସିଥିବା ପୋଲିସ କମିଶନର କହୁଥିବା ବେଳେ ବିପନଙ୍କ ସ୍ତ୍ରୀ କହିଛନ୍ତି 1999 ମସିହାରୁ ବିପନ ଘରକୁ ଫେରି ନାହାନ୍ତି। ସେ ଭୟରେ କୁଆଡ଼େ ଚାଲି ଯାଇଥିଲେ, ତାଙ୍କୁ ଫସାଇ ଦିଆଯାଇଛି। ସେ ଦୋଷୀ କି ନିର୍ଦ୍ଦୋଷ ତାହା କୋର୍ଟ ପ୍ରମାଣ କରିବେ। ସେ ନରାଜ ବ୍ରିଜ ନିର୍ମାଣ କାର୍ଯ୍ୟରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ଆଜି ସକାଳେ ନ୍ୟୁଜରୁ ଖବର ଜାଣିଲି ବୋଲି କହିଛନ୍ତି ବିପନଙ୍କ ସ୍ତ୍ରୀ। ସେ ତାର ପରିବାର ସହିତ ଅତି ଚତୁରତାର ସହିତ ସମ୍ପର୍କ ରଖିଥିଲା, ଅନ୍ୟମାନଙ୍କ ଜରିଆରେ ଖବର ପଠାଉଥିଲା, ଏପରିକି ଆର୍ଥିକ ସହାୟତା ମଧ୍ୟ ଦେଉଥିଲା। ଇଆଡ଼େ ପରିବାର ବର୍ଗଙ୍କୁ କହୁଥିଲା ଉଦ୍ୟମ କର ମୋର ଡେଥ୍ ସାର୍ଟିଫିକେଟ୍ଟା ବାହାର କରିବା ପାଇଁ, ଏବଂ ପରିବାର ବର୍ଗ ବହୁତ ଥର ଉଦ୍ୟମ କରୁଥିଲେ କୌଣସି ପ୍ରକାର ଆମଠାରୁ ଗୋଟେ କିଛି ଲେଖା ନେଇ ଡେଥ୍ ସାର୍ଟିଫିକେଟ୍ଟା ବାହାର କରିବେ। ନରାଜରେ କାମ କରୁଥିଲେ ଯଦି ମୋତେ କହିଲେ ମୁଁ ଯାଉଛି ବିଲ୍ ଆଣିବାକୁ, ଗଲେ ବିଲ୍ ଆଣିବାକୁ, ବିଲ୍ ଆଣିବା ପରେ ସନ୍ଧ୍ୟା ରାତି 9-10 ବେଳକୁ ଆସିଲେ। ଆସିକି ମୁଁ କହିଲି କ'ଣ ଏତେ ଶୀଘ୍ର ଆସିଲ ଭାରି, ନା ନାଇଁ ମୁଁ ନଉଟି ଆସିଲି, ଆଉ ସେ ଗାଡ଼ିଟାକୁ ମୋର ନେଇଯାଇକି ସେ ଦୁଇ ଜଣ ଯାଇଛନ୍ତି। ମୋତେ ଆଉ କିଛି କହିଲେନି, ସେଠୁ କହିକି ଗଲେ ଫେରି ସକାଳୁ ଦେଖିଲା ବେଳକୁ ଗାଡ଼ି ଥୁଆ ହେଇଛି। ତାପରେ ଆସିକି ତ ଘଣ୍ଟା ଚକଟା ପୋଲିସ ହେଇଗଲେ, ଶୁଣାଗଲା ଯେ ଏମିତି ଏମିତି ଗୋଟେ କେସ୍ ହେଇଛି ବୋଲି। ଆଉ ସେତିକିରୁ ସେ ଫେର ହଁ ଏସବୁ ଘଣ୍ଟା ଚକଟା କଲେ, ଘର ଦ୍ୱାର ଛିନ୍ଛତ୍ର ଆସିକି କଲେ, ପୋଲିସ ପୋଲିସ ସବୁ ଘଣ୍ଟାଘଣ୍ଟି କଲେ। ତାପରେ ମୋତେ ଯେତିକ ଯାହା କୁହାକୁହି କଲେ, ଆଉ ମୁଁ ତାପରେ ତାଙ୍କୁ ଆଉ ସନ୍ଧାନ କିଛି ପାଇଲିନି। ବିପନ ଗିରଫ ହେବା ପରେ ଏହା ପୋଲିସ ଓ ନ୍ୟାୟାଳୟ ପାଇଁ ଶୁଭ ଖବର ବୋଲି କହିଛନ୍ତି ତତ୍କାଳୀନ ହାଇକୋର୍ଟ ବିଚାରପତି। ଏଟା ପୋଲିସ ପାଇଁ ମୁଁ ଧନ୍ୟବାଦ ଦେବି ଯେ ଏତେ ଦିନ ପରେ ମଧ୍ୟ ଗୋଟେ ଲୋକକୁ ସେମାନେ ଖୋଜି ଖୋଜି ଭାରତ ଭଳିଆ ଏତେ ବଡ଼ ଦେଶରୁ ବାହାର କରିପାରିଲେ। ସାଧାରଣତଃ ଯେଉଁମାନେ ଜଘନ୍ୟ କାର୍ଯ୍ୟ କରୁଛନ୍ତି, ମନେ ମନେ ଭାବୁଛନ୍ତି ଯେ ଆମକୁ କେହି ଧରିପାରିବେନି, ଆମେ ବହୁତ ଚଲାକ୍, ଆମେ ଆମ ପାଖ ପିଛା କେହି କରିପାରିବେନି, ଏହି ଘଟଣା ଗୁଡ଼ାକ ନିଶ୍ଚିତ ଭାବରେ ଭୁଲ ପ୍ରମାଣିତ କରିଦେଲା ଏତେ ବର୍ଷ ପରେ ଏଇ ଯେଉଁ ପୋଲିସ ଦ୍ୱାରା ଆରେଷ୍ଟ ହେଲେ। ମୁଖ୍ୟ ଅଭିଯୁକ୍ତ ବିପନ ବିଶ୍ୱାଳ ଗିରଫ ପରେ ଅଭିଯୁକ୍ତକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡାଦେଶ ହେଉ ବୋଲି ଦାବି କରିଛନ୍ତି ପୀଡ଼ିତା ଅଞ୍ଜନା ମିଶ୍ର। କହିଛନ୍ତି ଗତ 20 ବର୍ଷ ଭିତରେ ମୋତେ ମାରିଦେବାକୁ ଚେଷ୍ଟା କରାଯାଇଥିଲା, ପାର୍ଟି ବନ୍ଦ ରଖିବାକୁ ଭୟ ଦେଖାଉଥିଲେ। କଂଗ୍ରେସ କର୍ମୀ ସୁଶ୍ରୀ କାନୁନଙ୍କ ମହାନ୍ତି ଲୋକ ଲଗାଇ
ତାଙ୍କ ଘରକୁ ପଥର ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ଅଞ୍ଜନା। ତଥାପି ଅଭିଯୁକ୍ତକୁ ଧରିବାରେ ବହୁତ ସମୟ ଲାଗିଗଲା। ସିବିଆଇ ତଦନ୍ତ କରି ସତ ବାହାର କରିବ ବୋଲି ଆଶା ରଖିଛନ୍ତି ଅଞ୍ଜନା। ଜି ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି, ମୋ ଘରକୁ ପଥର ମାରିଛନ୍ତି। ଯବାନ ମାନେ ଆସି ମୋ ଘରକୁ ପଥର ମାରିକି ମୁହଁ ପାଟି କୁହାହେଇଛି, ମୁହଁ ପାଟି କରିକି ବନ୍ଦ କରି ରହ ବୋଲି ମୋତେ ଥ୍ରେଟନିଂ ଦେଉଥିଲେ। ମୋ ଘରେ ମୁଁ ରହିପାରିଲିନି, ମୋତେ ଏତେ ହଇରାଣ କଲେ। ବହୁତ ଷ୍ଟ୍ରଗଲ୍ ମୁଁ କରିଛି ଏଇ 20 ଇୟର୍ସରେ। ଶେଷରେ ଯାହା ହଉ, ସୁଧାଂଶୁ ଷଡ଼ଙ୍ଗୀ ସରକାର ଉଦ୍ୟମରେ ସେ ଧରା ପଡ଼ିଛି ବିପନ ବିଶ୍ୱାଳ। 1999 ଜାନୁଆରୀ 9ରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିଲା ଗଣଦୁଷ୍କର୍ମ ଅଭିଯୋଗ। ଏହି ଲୋମହର୍ଷଣକାରୀ ଘଟଣା ଯୋଗୁଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ପଦ ଚାଲିଯାଇଥିଲା, ଆଉ ତାଙ୍କ ବଦଳରେ କେନ୍ଦ୍ରର କଂଗ୍ରେସ ହାଇକମାଣ୍ଡ ଗିରିଧର ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ। ଅଭିଯୋଗ ଅନୁସାରେ ଘଟଣା ଦିନ ପୀଡ଼ିତା ତାଙ୍କର ଜଣେ ସାମ୍ବାଦିକ ବନ୍ଧୁଙ୍କ ସହ କାର୍ରେ ଯାତ୍ରା କରୁଥିଲେ। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ନିକଟରେ 3 ଜଣ ଦୁର୍ବୃତ୍ତ ସେମାନଙ୍କୁ ପଥରୋଧ କରିଥିଲେ। ବନ୍ଧୁଙ୍କ ସାମ୍ନାରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଥିଲା। ଏହି ମାମଲାରେ 1999 ଜାନୁଆରୀ 26 ତାରିଖ ଦିନ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ହାଇକୋର୍ଟ ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଗିରଫ 2 ଅଭିଯୁକ୍ତଙ୍କ ମଧ୍ୟରୁ ଆଜୀବନ ସଜା କାଟୁଥିବା ପ୍ରଦୀପ ସାହୁର ମୃତ୍ୟୁ ହୋଇଥିବା ବେଳେ ଧୀରେନ୍ଦ୍ର ଏବେ ବି ଜେଲ୍‌ରେ ଅଛି। କଟକରୁ ବିଶ୍ୱଜିତ ଦାସଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।